ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀର ଡକ୍ଟର ଏମିତି କିଛି କହିଲେ, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଦିଲ୍ଲୀର ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। 80 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିବାରେ ସଫଳ ହୋଇଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତି ଗତ କିଛି ବର୍ଷ ହୋଇଯିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହେବାରୁ ଗତ କିଛି ଦିନ ତଳେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। କିନ୍ତୁ ଭୁବନେଶ୍ୱର ଡକ୍ଟରମାନେ ସଙ୍ଗେ ସଙ୍ଗେ ତାଙ୍କ ଟ୍ରିଟମେଣ୍ଟରେ କୌଣସି ବି ପରିବର୍ତ୍ତନ ନ ଆସିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଦିଲ୍ଲୀକୁ ନେଇ ଆସିବା ପାଇଁ ତାଙ୍କୁ ପରାମର୍ଶ କରିଥିଲେ। ଆଉ ଏହାପରେ ବାବୁସାନ ମହାନ୍ତି ତାଙ୍କ ବାପାଙ୍କୁ ସଙ୍ଗେ ସଙ୍ଗେ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବେ ବୋଲି ମଧ୍ୟ ସ୍ଥିର କଲେ। ଆଉ ତାଙ୍କ ମାମୁଁଙ୍କ ସହିତ ସେଠାରେ ଆଣି ତାଙ୍କ ମାମୁଁ ଆଉ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ବାପାଙ୍କୁ ନେଇ ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଏବେ ବାପାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବାବୁସାନ। ତ ବାବୁସାନକୁ ବହୁତ ସାରା ଦର୍ଶକମାନେ ଏବଂ ବହୁତ ସାରା ଫ୍ୟାନ୍ସ ଫଲୋଇଂ ମାନେ ତାଙ୍କ ବାପାଙ୍କ ଖବର ପଚାରି ବୁଝୁଛନ୍ତି। ଆଉ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯାଇ ମଧ୍ୟ ଉତ୍ତମ ମହାନ୍ତିଙ୍କ ଖବର ଯାଇ ବୁଝୁଛନ୍ତି। ଆଉ ଏତିକି ବେଳେ ଗୋଟେ ବହୁତ ବଡ଼ ଖବର ଯାହା ଦେଖିବାକୁ ମିଳିଛି, ଦିଲ୍ଲୀର ଡକ୍ଟରମାନେ ଆଜି କହିଛନ୍ତି କି ବାବୁସାନଙ୍କୁ ଆଜି ସଫା ସଫା କହିଦେଇଛନ୍ତି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ଡକ୍ଟରମାନେ କହିଛନ୍ତି କି ଉତ୍ତମ ସାର୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ରିକଭରି କରୁଛି। ତାଙ୍କୁ ବହୁତ ଦିନ ଲାଗିବ, ଧୀରେ ଧୀରେ ରିକଭରି କରିବ। ତାଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିଲା। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ପରେ ସେ ଏବେ ବହୁତ ଭଲ ଭାବରେ ଧୀରେ ଧୀରେ ରିକଭରି କରୁଛନ୍ତି। ଆଉ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ ବୋଲି ମଧ୍ୟ ଏମିତି କିଛି ବାବୁସାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାବୁସାନଙ୍କ ଏଭଳି ଖବର ଶୁଣି ସାରିବା ପରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସାରା ଦୁଃଖର ଲହରୀ ଖେଳି ଯାଇଥିଲା। କିନ୍ତୁ ଏଇ ଯେଉଁ ଡକ୍ଟରମାନଙ୍କର ଟିକେ କିଛି ସାନ୍ତ୍ୱନା ଖବର ଆଉ ଧୀରେ ଧୀରେ ରିକଭରି ଖବର ଶୁଣି ସାରିବା ପରେ ଏବେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ରିକଭରି ହେବାରେ ଲାଗିଛି। ଆଉ ସାରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, କେମିତି ଉତ୍ତମ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ।